ଅରଣ୍ୟ ଅଧୀନସ୍ଥ ହଳଦୀଗୁଣ୍ଡା ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଧାନ ଛାଡ଼ି ଟ୍ରାକ୍ଟର ଚକି ମେସିନ୍ ନେଇ ଘରକୁ ଫେରୁଥିବା ସମୟରେ ଧାନ ଛଡ଼ା ମେସିନ୍ ଓଲଟି ପଡ଼ିବାରୁ ଦୁଇଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ ରାଇବଣିଆ ଥାନା ଅନ୍ତର୍ଗତ ହଳଦୀଗୁଣ୍ଡାଠାରେ ଟ୍ରାକ୍ଟର ଯୋଗେ ମେସିନ୍ ନେଇ ଫେରୁଥିବା ସମୟରେ ମେସିନ୍ ଓଲଟି ପଡ଼ିବାରୁ ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇଜଣ ହେଲେ କୁଶଗଡ଼ ଫାଣ୍ଡି ଅଧୀନସ୍ଥ କୁଞ୍ଜପଣିଆ ଗ୍ରାମର ଗୋପାଳ ଟୁଡୁ ଓ ମାଦ୍ରା ହାସଦା ବୋଲି ଜଣାପଡ଼ିଛି।